ଆସନ୍ତୁ ଆଜି ଯିବା ସୁଭଦ୍ରା ମେଳା। ତମେ ଯାଇକି ଏଠି ଟିକେ ଖେଳିଥିଲୁ ତ ବଢିଆ ପାର୍କ ଅଛି। ଏଠି ଦେଖନ୍ତୁ ବାଉଁଶରେ ତିଆରି ହେଇଛି ଏତେ ସୁନ୍ଦର ସୁନ୍ଦର ଜିନିଷ। ୟାର ରେଟ୍ ଥିଲା 150 ଟଙ୍କା। ଦେଖନ୍ତୁ କେତେ ସମ୍ବଲପୁରୀ ଶାଢୀ ଅଛି। ଦେଖନ୍ତୁ ୟାର ରେଟ୍ ହଉଛି 324। ବହୁତ ସୁନ୍ଦର ସୁନ୍ଦର ବ୍ୟାଗି ଅଛି। ଆଉ ଏଇଠି ଦେଖନ୍ତୁ ବେଳନା ପଟା ଅଛି। ରେଟ୍ ହଉଛି 200 ଟଙ୍କା। ଆଉ ଏଇଠି ଦେଖ ସୁନ୍ଦର ସୁନ୍ଦର ପଥରର ଜିନିଷ ଅଛି। ଆଉ ଏଇଗୁଡା ସବୁ 50 ଟଙ୍କା 100 ଟଙ୍କା ଏମିତି। ଏଇଠି ସବୁ ଆର୍ଟିଫିସିଆଲ ପ୍ଲାଣ୍ଟ ଅଛି। ୟାର ରେଟ୍ 50 ଟଙ୍କାରୁ ଆରମ୍ଭ। ମତେ ବେଶୀ ସୁନ୍ଦର ଲାଗିଲା ସେଥିପାଇଁ ଆମେ ଟିକେ ଫଟୋ ଉଠେଇଦେଲୁ। ଏଇ ଫ୍ଲାୱାରଟା ମତେ ବହୁତ ସୁନ୍ଦର ଲାଗିଲା ସେଥିପାଇଁ ଆମେ ଏଇଟା କରି ନେଇ ଆସିଲୁ। ହଁ ଏଇଠି ପାଣି ବି ପିଇବା ପାଇଁ ଅଛି। ଡ୍ରେସ୍ ଥିଲା 25 ଟଙ୍କା।